ଜୟ ଜଗନ୍ନାଥ ବନ୍ଧୁଗଣ ଆଜି ଆମେ ଜାଣିବା ଷୋହଳ ଜୁଲାଇ ଦୁଇ ହଜାର ଚବିଶ ମଙ୍ଗଳବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ ଆଜି ହେଉଛି ଷୋହଳ ଜୁଲାଇ ଦୁଇହଜାର ଚବିଶ ମଙ୍ଗଳବାର ଆଷାଢ଼ ଶୁକ୍ଳପକ୍ଷ ଦଶମୀ ରାତ୍ର ଆଠ ଘଣ୍ଟା ଚଉତିରିଶ ମିନିଟ୍ ଗତି ଏକାଦଶୀ ଆଜି ବିଶାଖା ନକ୍ଷତ୍ର ରାତ୍ର ଦୁଇ ଘଣ୍ଟା ତେର ମିନିଟ୍ ଗତି ଅନୁରାଧା ନକ୍ଷତ୍ର ଆଜି ତୁଳାଚନ୍ଦ୍ର ରାତ୍ର ସାତ ଘଣ୍ଟା ବାବନ ମିନିଟ୍ ଗତି ବିଛା ଚନ୍ଦ୍ର ଆଜିର ପର୍ବୋତ୍ସବ କର୍କଟ ସଂକ୍ରାନ୍ତି ଆଜିର ଶୁଭବେଳା ଦିବା ଆଠ ଘଣ୍ଟାରୁ দিবা দশ ঘন্টা চালশ মিনিট পর্যন্ত আজর সূর্যোদয় প্রাত পাঁচ ঘন্টা কোটি মিনিট আজর সূর্যা সন্ধ্যা ছ ঘন্টা অনচাশ মিনিট আজ ঘাতচন্দ্র না্তি এবং মকর রাশির ঘাত বার আজ কলমি শাক খাইয়া নিষিদ্ধ তো বন্ধুগণ আসু জা আজর রাশিফল বিষয় তা পূর্ণর

अल्रे सिलेक्ट गरु काहीँक आमे अपलोड गरि प्रत्येक भिडियो नोटिफिकेसन सर्वप्रथमे सर्वप्रथमेपे त प्रथमे जा मेष राशि विषयले आपण् सप्तम भाव भावे चन्द्रदेव गोचर आपणको सहयोगीको द्वारा लाभ प्रदान गरज्य व्यवसायले नूतन संपर्क प्रतिष्ठा जहाँ पारस्परिक लाभदायक सहभागित परिणत हो ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ ଏବଂ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିଛି ପାରିବାରିକ ଜୀବନରେ ଜୀବନ ସାଥୀଙ୍କ ପୂର୍ଣ୍ଣ ସମର୍ଥନ ମିଳିବ ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ କର୍ମକ୍ଷେତ୍ରରେ ଜୀବନ ସାଥୀଙ୍କ ପରାମର୍ଶ ସହାୟକ ସିଦ୍ଧ ହେବ ଏବଂ ପତି ପତ୍ନୀଙ୍କ ସମ୍ପର୍କରେ ପ୍ରଗାଢତା ଆସିବ ଭାଇ ଓ ବନ୍ଧୁମାନଙ୍କର ସମଗ୍ର ସଂଗଠନ आपण् खुशी एवं आत्मविश्वासले परिपूर्ण गर व्यक्ति भल प्रस्ताव प्रेम जीवन रे मधुरता रहे धीरे धीरे वृद्धि घट्यीर्घकालीन जोजना जो गुड्कु लाभ मियो जो जोजनाबद्ध उपायले समस्त कार्य ସର୍ବୋତ୍ତମ ସଫଳତା ହାସଲ କରିବ ଏବଂ ଆପଣଙ୍କ ସାମାଜିକ କ୍ଷେତ୍ରର ବିକାଶ ହେବ ନୂତନ କାର୍ଯ୍ୟର ରୂପରେଖା ପ୍ରସ୍ତୁତ କରିବେ ଏବଂ ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାରୁ ମୁକ୍ତି ପାଇବେ ମାନସିକ ସୁଖ ଏବଂ ଶାନ୍ତି ଅନୁଭବ କରିବେ ଆଜି ଆପଣ ଓ ଶ୍ରୀ ମହାଲକ୍ଷ୍ମୀ ନମ ମନ୍ତ୍ରର ଜପ କରନ୍ତୁ ଶୁଭଫଳ ପାଇବେ ବୃଷ ରାଶି ଆପଣଙ୍କ ରାଶି ସ୍ଥାନରୁ ଷଷ୍ଠ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି କରିବ ଆପଣ ନିଜ ବୁଦ୍ଧି ଏବଂ କୌଶଳ ବଳରେ ନିଜ ସମସ୍ତ ଲକ୍ଷ୍ୟକୁ ହାସଲ କରିବାରେ ସକ୍ଷମ ହେବେ ଆପଣଙ୍କ କିଛି ଗୁପ୍ତ ଶତ୍ରୁ पण भूर्ति नष्ट प्रयास गरे आप नूतन लोक सहित साक्षात साक्षात्यरे उत्तम उन्नतिर जग रूत चेष्टा गरे कार्यक्षेत्र सुधार सब सहकर्मीको परामर्श उपकृत हो माुल घर पक्षहरू पूर्ण सहयोग मार्गदर्शन प्राप्ति पारिवारिक कलहर आपण दूरै रुहन् तथा परिवार स्वास्थ्य स्वास्थ्यावस्थार जन निु प्रेम जीवनले बाणी कठोरता हेतु सम्पर्क फाट सृष्टि हुपनावश्यक वाद बिवादितर्कहरू आपण दूरै रुहन्दि व्यवसायिक ऋण पई চেষ্টা করলে জনে পরিচিত ব্যক্তি সাহায্য পাইবার সম্ভাবনা রয়েছে গণঠিপীড়া যন্ত্রণা ভোগু রোগী মানে উপকৃত হেবে আজি আপন বৃদ্ধ লোক করু ଶୁଭଫଳ ପାଇବେ ମିଥୁନ ରାଶି ଆଜି ଆପଣଙ୍କ ପଞ୍ଚମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଜଣେ ପରିଚିତ ବ୍ୟକ୍ତିଙ୍କ ମାଧ୍ୟମରେ ଲାଭର ସ୍ଥିତି ପ୍ରଦାନ କରିବ ଛାତ୍ରଛାତ୍ରୀମାନେ ସେମାନଙ୍କର ସମୟର ସମ୍ପୂର୍ଣ୍ଣ ଉପଯୋଗ କରିବାରେ ସକ୍ଷମ ହେବେ ଏବଂ ଏହି ସମୟ ମଧ୍ୟରେ ନୂତନ ଜ୍ଞାନ ଏବଂ ଅଭିଜ୍ଞତା ହାସଲ କରିବେ ପାରିବାରିକ ଜୀବନରେ ସନ୍ତାନଙ୍କ ଉନ୍ନତିରେ ଆପଣ ବିଶେଷ ଆନନ୍ଦ ପ୍ରାପ୍ତ କରିବେ ଏବଂ ସନ୍ତାନ ଆପଣଙ୍କ ଆଜ୍ଞାକାରୀ ହେବେ ଭାଇ ଓ ଭଉଣୀମାନଙ୍କ ସହଯୋଗରେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ ହେବ ପରିବାରରେ ସୁଖ ସମୃଦ୍ଧି ଲାଗି ରହିବ ଏବଂ ଜୀବନ ସାଥୀଙ୍କ ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ବିଦେଶରୁ କିଛି ଭଲ ଖବର ପାଇ ମନ ଖୁସି ହେବ ବଡ଼ ଭାଇଙ୍କ ବିଷୟ ସମର୍ଥନ ଆପଣଙ୍କ ଅଗ୍ରଗତିର କାରଣ ହେବ କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନେବା ଆବଶ୍ୟକ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ହେବ କିନ୍ତୁ ପାରିବାରିକ ଖର୍ଚ୍ଚରେ ବୃଦ୍ଧି ମାନସିକ ଚାପ ଉତ୍ପନ୍ନ କରିପାରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବ କିନ୍ତୁ ସତର୍କତା ବଜାୟ ରଖନ୍ତୁ ଆଜି ଆପଣ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରନ୍ତୁ ଶୁଭଫଳ ପାଇବେ କର୍କଟ ରାଶି ଆପଣଙ୍କ ରାଶିରୁ ଚତୁର୍ଥ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ବ୍ୟବସାୟ କ୍ଷେତ୍ରର ବିସ୍ତାର ପାଇଁ ଯୋଜନା ଉପରେ କାର୍ଯ୍ୟ କରିବାର ଅବସର ପ୍ରଦାନ କରିବ ଆପଣ ଭବିଷ୍ୟତ ଯୋଜନା ଗୁଡ଼ିକ ବିଷୟରେ ବିଚାର ବିମର୍ଶ କରିବେ ଏବଂ କାର୍ଯ୍ୟଶୈଳୀର ସମୀକ୍ଷା କରିବେ କିନ୍ତୁ ସହକର୍ମୀମାନଙ୍କ ସହିତ ଆପଣଙ୍କ ବ୍ୟବହାରର ବିଷୟ ଧ୍ୟାନ ରଖନ୍ତୁ ଅନ୍ୟଥା ଆପଣଙ୍କ ପ୍ରତିଛବି क्षतिग्रस्त माता सहित कि वैचारिक मतभेद देखादे किंतु आपण निज बुद्धि आत्मविश्वास सहित परिस्थितिको नियन्त्रण गर सक्षम हो पारिवारिक सुखरे अभाव देखादे घर रक्षण बेक्षण पनि ଆପଣ ଖର୍ଚ୍ଚାନ୍ତ ହେବେ କିନ୍ତୁ ପିତାଙ୍କ ମାର୍ଗଦର୍ଶନରୁ ଲାଭବାନ ହେବେ ଶ୍ୱଶୁର ଘର ପକ୍ଷରୁ ସମ୍ପର୍କରେ ମଧୁରତା ଆସିବ କିନ୍ତୁ ଗୃହର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ଚିନ୍ତିତ ରହିବେ ଆର୍ଥିକ ଅବସ୍ଥା କିଛି ମାତ୍ରାରେ ଚାପଗ୍ରସ୍ତ ରହିପାରେ ନଗଦ ଧନର ଅଭାବ କିଛି କାର୍ଯ୍ୟରେ ଅସ୍ଥାୟୀ ଅବରୋଧ ଉତ୍ପନ୍ନ କରିବ ଏବଂ ମାନସିକ ଚାପ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ପ୍ରଭାବିତ କରିବ ସେଥିପାଇଁ ମନକୁ ଏକାଗ୍ର ଏବଂ ଶାନ୍ତ ରଖିବାର ପ୍ରୟାସ କରନ୍ତୁ ଆଜି ଆପଣ ଶ୍ରୀ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କ ମିଳିତ ଉପାସନା କରନ୍ତୁ ଶୁଭଫଳ ପାଇବେ ସିଂହ ରାଶି ଆପଣଙ୍କ ତୃତୀୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ରାଜନୈତିକ ବର୍ଚ୍ଚସ୍ୱରେ ବୃଦ୍ଧି କରିବ ଏବଂ ଆପଣଙ୍କ ପରାକ୍ରମରେ ବୃଦ୍ଧି ହେବ ଆପଣ ନିଜ ଭିତରେ ଏକ ନୂତନ ସକାରାତ୍ମକ ଶକ୍ତି ଅନୁଭବ କରିବାକୁ ସମର୍ଥ ହେବେ ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ ଆପଣଙ୍କ ଭାଇ ଭଉଣୀଙ୍କ ସାହାଯ୍ୟରେ ସମସ୍ତ କାର୍ଯ୍ୟ ସଫଳ ହେବ ପାରିବାରିକ ପରିବେଶ ସ୍ୱାଭାବିକ ରହିବ କିନ୍ତୁ ଆପଣଙ୍କ ଭାଇ ଭଉଣୀମାନେ কিছি সমস্যার সম্মুখীন হয়ে পশুর ঘর পক্ষ বাদ ও মন মানা রাঁ বুঝিবিচারি কথাবার্তা করতো জীবন সাথী কিছু স্বাস্থ্য সম্বন্ধিত সমস্যা দেখা দিয়ে সেই মানসিক চিন্তা নিজ উপরে প্রভাবী হওয়া দি না আর্থিক স্থিতি উত্তম অনুকূল রয়েছে এবং কোশি প্রকার গুপ্ত মার্গু ধন প্রাপি সম্ভাবনা রয়েছে কিন্তু স্বাস্থ্যবস্থায় अयमित रक्तचाप जनित समस्या देखा देखादै पारेसी अनदेखा अणदेखा गरुँ आज आप भगवान् कृष्णको तुलसी दल अर्पण गरु शुभफल कन्याराशि आपितीय भावर चन्द्रदेव गोचर आपण बाणीको प्रभावशाली एवं गर व्यक्तित्वले एक नूतन आकर्षण हेबो लोक माने आपण्ठु परामर्श मार्गदर्शन प्राप्त गरे वक्तृत्व लेखनी सम्बन्धित व्यवसाय ख्याति विस्तार एवं नूतन सुजोग सुझो मिलब आपण्वा मधुरता आपण् सम्पर्क एक नूतन सतेजता आण पारिवारिक जीवनले सुख एवं समृद्धता आसब आप जीवनसाथी सम्मान प्राप्त गरे सान भाई भणीको ठु स् स्नेहे ଏବଂ ସେମାନେ ଆପଣଙ୍କୁ ଅନୁସରଣ କରିବେ ପ୍ରେମ ସମ୍ବନ୍ଧ ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି ଏବଂ ପୂର୍ବରୁ ଲାଗି ରହିଥିବା ଦୂରତ୍ୱ ଦୂର ହେବ ଆର୍ଥିକ ସ୍ଥିତି ଉତ୍ତମ ହେବାକୁ ଲାଗିବ ଆୟର ନୂଆ ସ୍ରୋତରୁ ଧନ ପ୍ରାପ୍ତିର ଯୋଗ ରହିଛି ଅଧିକାରୀ ବର୍ଗରୁ ଆପଣଙ୍କ କାର୍ଯ୍ୟକୁ ସମ୍ମାନ ପ୍ରାପ୍ତି ହେବ ଛାତ୍ରଛାତ୍ରୀମାନେ ନିଜକୁ ଉପଯୁକ୍ତ ଭାବରେ ପ୍ରକାଶ କରିବାକୁ ସମର୍ଥ ହେବେ ଏବଂ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ ଏବଂ ଆପଣଙ୍କ କାର୍ଯ୍ୟ ସବୁଠାରେ ପ୍ରଶଂସିତ ହେବ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ଶ୍ୱାସ ସମ୍ବନ୍ଧିତ ରୋଗରେ ସୁଧାର ଆସିବ ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଶୁଭଫଳ ପାଇବେ ତୁଳାରାଶି ଆପଣଙ୍କ ରାଶି ସ୍ଥାନରୁ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ ପୂର୍ବରୁ ଚାଲିଥିବା କିଛି ସମସ୍ୟାରୁ ମୁକ୍ତି ପ୍ରଦାନ କରିବ ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣ ଏବଂ ସୌନ୍ଦର୍ଯ୍ୟ ଆସିବ କାର୍ଯ୍ୟକ୍ଷେତ୍ରରେ ଆପଣ କରିଥିବା ପରିବର୍ତ୍ତନରୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ଏବଂ ଆପଣଙ୍କ ବ୍ୟବହାରିକ ଚିନ୍ତାଧାରା ଆପଣଙ୍କୁ ସମାଜରେ ସମ୍ମାନ ପ୍ରଦାନ କରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଇଚ୍ଛାକୃତ କ୍ଷେତ୍ରରେ उच्च शिक्षार मार्ग प्रशस्त होेत्र जीवन साथीको परामर्श सहायक सिद्ध एवं जीवन जीवनसाथी सहित सम्पर्क प्रगाडता आस्य माता पक्ष संभावना सम्भावना एवं विदेशु सुखद खबर भाई मियो भाइ साङ आपणको खुसी एमविश्वास वृद्धि विवाहयोग्य व्यक्ति কিছু ভাল প্রস্তাব আসে প্রেম জীবন মধুর রহব এবং রাজকীয় পক্ষ আর্থিক লাভ প্রা্তি হব এবং আর্থিক স্থিতি সুদৃঢ় রয়েছে স্বাস্থ্যবস্থা উত্তম অনুকূল রয়েছে আজ আপন গোমাত খাইয়া দি শুভ ফল পাই বিছারাশি আপনশ ভাব চন্দ্রদেব গোচর আপনার রোজগার ক্ষেত্রে किचे बाधा विग्न सृष्टि करिव क्रोधर अधिकता आपण पई खतिकारक हेबो कोनोसी निष्पत्ति नेबा पूर्वरु भविष्यतर योजना विषयरी भल भावरी चिन्ता करिबा लाभदायक हेबो छात्र छात्री माननकु निज एकाग्रता बजाय राखिबाको ଅଧିକ ସଂଘର୍ଷ କରିବାକୁ ପଡ଼ିବ ପାରିବାରିକ ଜୀବନରେ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଧାର ଆସିବ କିନ୍ତୁ ପ୍ରେମ ଜୀବନ ପାଇଁ ସମୟ ଅନୁକୂଳ ନୁହେଁ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢିବ ଏବଂ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିଛି ତଥା ଆର୍ଥିକ ଲାଭ ପ୍ରାପ୍ତ କରିବେ ଏବଂ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ଲାଗି ରହିବ ବ୍ୟବସାୟୀ ମାନଙ୍କ ଆୟ ବୃଦ୍ଧି ପାଇବ କିନ୍ତୁ କିଛି ଶାରୀରିକ ଅସୁବିଧାର ସମ୍ଭାବନା ରହିଛି ଆଜି ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ ଶୁଭ ଫଳ ପାଇବେ ଧନୁ ରାଶି ଆପଣଙ୍କ ଏକାଦଶ ଭାବରେ ଚନ୍ଦ୍ରଦେବଙ୍କ ଗୋଚର आपणक लाभर को वृद्धि जमि एवं खनिज व्यवसायले जडित व्यक्ति अप्रत्याशित लाभ अर्जन गरे आपण्द्वारा अतीतले मान सम्मान वृद्धि पारिवारिक जीवनले कि शुभ समचार पावन प्रसन्नतार भाव र ଏବଂ ପରିବାରରେ ସୁଖଦ ବାତାବରଣ ଲାଗି ରହିବ ଏବଂ ଗୃହର ଛୋଟ ସଦସ୍ୟଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ ପରିବାରରେ ସମସ୍ତଙ୍କ ସହିତ ନମ୍ରତାପୂର୍ଣ୍ଣ ଆଚରଣ ଦ୍ୱାରା ଲାଭ ଏବଂ ମାନସିକ ଶାନ୍ତି ପ୍ରାପ୍ତି ହେବ ଆପଣଙ୍କ ପ୍ରଭାବଶାଳୀ ବାଣୀ ଛୋଟ ଭାଇମାନଙ୍କ ସହିତ ସମ୍ପର୍କକୁ ସୁଦୃଢ଼ କରିବ ଏବଂ ସେମାନେ ଆପଣଙ୍କ ଅନୁସରଣ କରିବେ ପିତାଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ आर्थिक स्थिति आहुरी सुदृढ हेबाकू लागिव पूर्वरो बकेया दैथवा अर्थ आपण आजि फेरी पाइबे एवं किछि माननीय गण्य व्यक्तिंक सहित साक्षात करि परान्ति बाणिज्य व्यवसाय री उन्नति हेब एवं दीर्घ दिन धरिथिबा स्वास्थ्य समस्या समाप्त हेब আপন শক্তী এবং পরিশ্রমী হেবি আজি আপন গায়ত্রী মন্ত্র জপ করত শুভে মকর রাশি আজ কার্যক্ষেত্রে নূতন যোজনা অগ্রগতি হব ব্যবসায়ী মানে নূতন রোজগার এবং উন্নত নিযুক্তি সুযোগ পাই উচ্চ অধিকারী সম্পূর্ণ সুযোগ মিলকীয় পক্ষে জড়িত লোক আর্থিক দৃষ্টি উপকৃত হবে নূতন ব্যবসায় আরম্ভ দিনটি উত্তম অনুকূল রয়েছে এবং লাভর স্থিতি উত্তম রয়েছে আপনার চিন্তা চিন্তাধারা এবং ক্রান্তিকারী ভাবনা আপনার কার্যক্ষেত্রে उत्तम परिणाम प्रदान गर पारिवारिक जीवनले पितांक सहित सम्पर्क सुदृढ हबारले एक मनोरम परिवेश रहन मार्गदर्शनर अनुसरण गरे जीवन साथींक भावनाकु सम्मान करिवे परस्पर प्रति प्रेम भाव वृद्धि नूतन आय उत्स सृष्टि आर्थिक स्थिति सुदृढ अवस्था उत्तम अनुकूल रु शास सम्बन्धित रोगी सवधान आज आप हनुमान पाठ चालिस शुभ फल पाइबे शुभफल राशि चन्द्रदेव नवम भावर गोचर आप भाग्यवर्धक रह भा। पूर्व नवेशभवान व्यवसायले स्थायित्व आसब रोजगार क्षेत्रले आसु समस्यार समाधान पारिवारिक जीवनले पिताको स्नेह आशीर्वाद प्राप्ति हेब श्वशुर घर पक्षहरू सम्पर्कले कि तिक्तार सम्भावना जीवन सहयोग लागि र जीवनसाथी लागु त स्वास्थ्यावस्थार विषय ध्यान न्यान रुारर छोट सदस्य सहित उत्तम समय अतवाहित एवं मानसिक शान्ति पाइबे ପ୍ରେମ ସମ୍ପର୍କରେ ସାବଧାନ ରୁହନ୍ତୁ ଆପଣଙ୍କ କ୍ରୋଧ ସମ୍ପର୍କକୁ ଖରାପ କରିପାରି ଆର୍ଥିକ ସ୍ଥିତି କ୍ଷେତ୍ରରେ ଆକସ୍ମିକ ଧନଲାଭର ଯୋଗ ରହିଛି ନୂତନ ଆୟର ଉତ୍ସରୁ ଧନ ଲାଭର ସମ୍ଭାବନା ରହିଛି ଆପଣ ଆଜି ଅଜଣା ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ପାଇପାରନ୍ତି ଯେକୌଣସି କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ କିନ୍ତୁ ପେଟ ସମ୍ବନ୍ଧିତ କୌଣସି ସମସ୍ୟା ଆପଣଙ୍କୁ ବ୍ୟଥିତ କରିପାରି ଜୀବାଣୁଜନିତ ରୋଗରୁ ସାବଧାନ ରୁହନ୍ତୁ ଆଜି ଆପଣ ବଜରଙ୍ଗବାଣ ପାଠ କରନ୍ତୁ ଶୁଭଫଳ ପାଇବେ ମୀନ ରାଶି ଚନ୍ଦ୍ରଦେବ ଆଜି ଆପଣଙ୍କ ରାଶି ସ୍ଥାନରୁ ଅଷ୍ଟମ ଭାବରେ ଗୋଚର କରିବେ ସେଥିପାଇଁ ଆପଣଙ୍କୁ କିଛି ଆକସ୍ମିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ଆର୍ଥିକ ସନ୍ତୁଳନକୁ ନଷ୍ଟ କରିପାରି କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ କାର୍ଯ୍ୟ ବା ଅସାମଞ୍ଜସ୍ୟ ସ୍ଥିତି ମାନସିକ ଚାପର କାରଣ ହେବ ପରିବାର ସଦସ୍ୟଙ୍କ ସହିତ ଛୋଟ ପ୍ରସଙ୍ଗକୁ ନେଇ ମତଭେଦ ହୋଇପାରେ ଦୈନିକ କାର୍ଯ୍ୟରେ ବ୍ୟବଧାନ ଉତ୍ପନ୍ନ ହେବ ଏବଂ ଭାଇ ଭଉଣୀଙ୍କ ସମ୍ପର୍କରେ ତିକ୍ତତା ଆସିବାର ସମ୍ଭାବନା ରହିଛି କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ ପ୍ରେମ ଜୀବନରେ ପରସ୍ପରର ଭାବନାକୁ ସମ୍ମାନ ଦେଇ ସମ୍ପର୍କ ସୁଦୃଢ଼ ହେବ ଆର୍ଥିକ ସ୍ଥିତି କ୍ଷେତ୍ରରେ ଅନାବଶ୍ୟକ ଆର୍ଥିକ ଦେବା ନେବାରୁ ଆପଣ ଦୂରେଇ ରୁହନ୍ତୁ କୌଣସି ପ୍ରକାର ନିବେଶ କିମ୍ବା ଖର୍ଚ୍ଚ କରିବା ପୂର୍ବରୁ ସମସ୍ତ ଡକ୍ୟୁମେଣ୍ଟକୁ ଭଲ ଭାବରେ ଯାଞ୍ଚ କରନ୍ତୁ कोनोसी विश्वसनीय व्यक्तिको समर्थन आपणंका पई सहायक हेबो विद्यार्थी मानंकु निज लक्ष्य हासल गरिबाकु अधिक संघर्ष गरिबाकु पडिबो रोग बिष एवं शत्रु मानंक थरु আপনা সাবধান রুহু এবং স্বাস্থ্য প্রত বিশেষ দিবু আজ আপনার গোমাকে খাইয়া দি শুভ ফল পাই তো বন্ধুগণ এজির রাশিফল বিষয় যদি ভিডিওটি আপনার ভাল লাগি থাকে লাইক সেয়ার ও কমেন্ট করে জড়ু এবং আমল সবসক্রাইব করুন জয় জগন্নাথ